बालेश्वर पुरी लंबी धला जहर नेटवर्क ब्राउन सुगर कारोबार लिंक रे जलेश्वर पांच गिरफ किंगपिन मुन्ना और साजन समेत तीन जन को उठाए नला पुरी पुलिस सात जनिया टीम। अनुगुल जिला कियाकटा थाना अंचल में मर्मंतुद दुर्घटना भारसाम्य हर ओल्टिला बस चार मृत एकाधिक गुरुतर स्थानीय डाक्तरखाना भर्ती। महिला को 14 फुलाट फांडी अधिकारी गला धक्का देवा घटन कार्यानुषान केवे तीन दिन पर भी निगलानी एक्शन कौन करुची एसपी नीतीश शेखर टीम। आज कटक रे प्रथम पर्याय सेरो सर्वे 25 वार्ड 70 लोकों नियाजिब सैंपल टीम गठन कला सीएमसी चार दिन चलो सर्वे। खोलुची भानुमतीर पेड़ी आठगड़ समवाय पर पदाक आसला नयागड़ घोटाला ओडगा समवाय बैंक रे 6 कोटी रो दुर्नीति जमाकारी हताश। सरला प्रचार वोटिंग पाई प्रस्तुति आसंताकाली बालेश्वर तीर्तोल उपनिर्वाचन पाई मतदान कोरोना कटकणा भितरे हेबो वोट ग्रहण 800 आशाकर्मी स्वेच्छासेवी नियोजित। एवं धर्म मास कार्तिक श्रीक्षेत्र में कार्तिक व्रत पाई स्वतंत्र नीति कांति राधा दामोदर बेसरे दर्शन देउछंती महाप्रभु कोरोना पाई हविष्याळी को पूरी आसिबा मना। एथर संपूर्ण खबर अनुगुल जिला कियाकटा थाना अंचल में मर्मंतुद सड़क दुर्घटना घटी। यह दुर्घटन जदि कह चारिजण मृत्यु होई भारसाम्य हर छक निकट में ओल्टिला बस तेज एकाधिक लोक आहत होती समस्त गुरुतर को स्थानीय डाक्तखाना भर्ती कर उभय पुलिस और स्थानीय प्रशासन घटनास्थल में पहुंच तदंत आरंभ कर। कियाकटा थाना अंचल में मर्मंतुद सड़क दुर्घटना घटी भारसाम्य हर छक निकट में बस ओल्टिगला चारिजण मृत्यु होता बेले एकाधिक लोक आहत होती समस्त गुरुतर को स्थानीय डाक्तखाना भर्ती कर उभय पुलिस और स्थानीय प्रशासन घटनास्थल में पहुंच तदंत आरंभ कर। बस्ट्रे केते लोक थिले एवं केते जण आहत होती से नहीं कौनसी स्पष्ट सूचना मिल पारिना तेबे भारसाम्य हराई छक निकट में ओल्टिला बस एथिरे चारिजण मृत्यु हो जाइछि। इनोवा गाड़ीटा आपणको अनगुल रु कोलाहांडी जाउथिला हां रातिरे आउ बसटा संबलपुर रु जाउथिला आपणकर ब्रह्मपुर इनोवाटा आसिकी से टर्निंग रे ठिया हेला माने पास जीवा पई गुटे राति रे हेले बसटा से आरु माने स्पीड रे आसिथि आसिकी से गाडीटा पल्टी हे जैछि माने जेंति ये पड़ी गले जेंति होनते नि कि हेले से गाडीटा जो साइड रे थिला माने पल्टी हेला बेलू रोड रे घसाड़ी है जो घसाड़ी हेला से समय रे से माने इनोवा टा को बाजी जाई छी जोर रे स्पीड रे थिला ना हेले इनोवा गाड़ी रे जो थिले से माने दु जण ड्राइवर आ जने पैसेंजर तांकर मरछि। तबे संपर्कित अधिक सूचना देवे अनुगुल रो आम प्रतिनिधि फोन इन रे तपन दास आम सहित जोड़ी होती। तपन जदि कह भारसाम्य हर जा छक निकट में ओल्टिगला बस एथिरे चारिजण मृत्यु होई एवं केते जण गुरुतर आहत होती संपूर्ण घटनाटी किभली थिला सुखना प्रथम तो मुझे मृत्यु जो तालिका में दे नंबर देखते जो स्थानीय लोकों जो सूचना को आधार कर जो चार जन कहु तेज सरकारी स्तर में जो आम देखा अनाम लाकर बक्सी समय पूर्व से सूचना दूसरे जब सूचना देखा सरकारी स्तर में पुष्टि करटनास्थल में दुई जन मृत्यु होती इनोवा रे ड्राइवर और आउ जे पैसेंजर घटनास्थल में मृत्यु होती तेणु सरकारी स्तर जो स्टाटस देखा सरकारी स्तर यहां दुई जन मृत्यु कहु तेज संपूर्ण घटनाटी गत विलंबित रात में घटी अनुगुल जिलार आठमल्लिक ब्लक अंतर्गत कियाकटा त्रिवेणी छक घटनाटी घटी जो भाई जहां सूचना रही जो बस टी रही संबलपुर रु ब्रह्मपुर अभिमुखे जाऊला इनोवा जो गाड़ी रही अनुगुल रु कलाहां अभिमुखे जाऊला त्रिवेणी छक निकट में
ଯେତେବେଳେ ଇନୋଭାର ଯୋଉ ପାସେଞ୍ଜର ମାନେ ରହିଥିଲେ ସେମାନେ ରାସ୍ତା ପାର୍ଶ୍ୱରେ ଠିଆ ହୋଇଥିଲେ ଏବଂ ବିଳମ୍ବିତ ରାତିରେ ଯେତେବେଳେ ସମ୍ବଲପୁର ବରହମପୁର ଅଭିମୁଖେ ଆସୁଥିଲା ଯୋଉ ବସ୍ଟି ତ୍ରିବେଣୀ ଛକମାନଙ୍କ ଗୋଟେ ଅତ୍ୟନ୍ତ ଭାରସାମ୍ୟ ହରି ପଡିଥିଲା ଏବଂ ବସ୍ଟି ଓଲଟି ପଡିଥିଲା ଏବଂ ଓଲଟି ପଡିକି କିଛି ବାଟ ମଧ୍ୟ ଘୋଷାରି ହୋଇ ଯାଇଥିଲା ଏବଂ ଘୋଷାରି ହେଇ ସାରିବା ପରେ ରାସ୍ତା ପାର୍ଶ୍ୱରେ ଠିଆ ହେଇଥିବା ଯୋଉ ଇନୋଭା ଗାଡ଼ିଟି ଥିଲା ସେ ଇନୋଭା ଗାଡ଼ିକୁ ଧକ୍କା ଦେଇଥିଲା ଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଅନାମ ନାୟକ ଅନାମ ଲାକ୍ରା ଯିଏ ରହିଛନ୍ତି ଆଇଆଇସି କିଆକଟା ସେ ପୁଷ୍ଟି କରୁଛନ୍ତି। ତେବେ ଘଟଣା ପରେ ତୁରନ୍ତ ଯୋଉ ବସ୍ରେ ଯୋଉ ଯାତ୍ରୀମାନେ ରହିଥିଲେ ତାଙ୍କୁ ତୁରନ୍ତ ସ୍ଥାନୀୟ ଯୋଉ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ସେଠାକୁ ପ୍ରାଥମିକ ସ୍ତରରେ ନିଆଗଲା ଏବଂ ସେଠାରୁ ସେମାନଙ୍କୁ ବୌଦ୍ଧ ଏବଂ ବୌଦ୍ଧ ପରେ ପରେ ବୌଦ୍ଧରେ ଯେଉଁମାନେ ଅତ୍ୟନ୍ତ ଗୁରୁତର ରହିଲେ ବସ୍ ଯାତ୍ରୀମାନେ ଏବଂ ଇନୋଭା କାର୍ର ଯୋଉ ଯାତ୍ରୀମାନେ ରହିଲେ ତାଙ୍କୁ ସେମାନଙ୍କ ଭିତରୁ କିଛି ଗୁରୁତରଙ୍କୁ ବୁର୍ଲା ବଡ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି ଅଧିକ ଚିକିତ୍ସା ପାଇଁ ସ୍ଥାନାନ୍ତରିତ କରାଯାଇଛି। ତେବେ ଯାହା ଅନାମ ନାୟକର ଅନାମ ଲାକ୍ରାଙ୍କର ଯାହା ସୂଚନା ରହିଛି ବସ୍ରେ ଏବଂ ଇନୋଭା କାର୍ରେ ଯଦି ଦେଖାଯିବ ତାହେଲେ ପାଖାପାଖି 18 to 20 ଜଣ ଗୁରୁତର ହୋଇଥିବା ମଧ୍ୟ ସେ ସୂଚନା ଦେଉଛନ୍ତି ଏବଂ ସ୍ଥାନୀୟ ଲୋକଙ୍କର ମଧ୍ୟ ଆମେ ନଉଥିଲୁ ପ୍ରତିକ୍ରିୟା ସେମାନଙ୍କର ମଧ୍ୟ କହିବା କଥା ହେଲା ବହୁ ଭୀଷଣ ଆକାରରେ ଦୁର୍ଘଟଣା ଘଟିଛି। ସମ୍ଭବତଃ 2 ଜଣଙ୍କର ଯଦିଓ ମୃତ୍ୟୁ ସରକାରୀ ସ୍ତରରେ କୁହାଯାଇଛି ତେବେ ଅନେକ ଗୁରୁତର ରହିଛନ୍ତି ଏବଂ ଗୁରୁତରଙ୍କୁ ପ୍ରାଥମିକ ଚିକିତ୍ସା ଯୋଗାଇ ଦେବା ପାଇଁ ଉଦ୍ୟମ କରାଯାଉଥିବା ଯାହା ଜଣାପଡିଛି। ତେବେ ତପନ ଇନୋଭାରେ କେତେ ଜଣ ଥିଲେ ଏବଂ ବସ୍ର ଡ୍ରାଇଭର ଯିଏ ଥିଲେ ତାଙ୍କର ଅବସ୍ଥା କିଭଳି ରହିଛି? ଦେଖନ୍ତୁ ଏକ୍ଜାକ୍ଟଲି ବର୍ତ୍ତମାନ ଯେହେତୁ ପ୍ରିଲିମିନାରୀ ଇନ୍ଭେଷ୍ଟିଗେସନ ପୋଲିସ ସେଠାରେ ଘଟଣାସ୍ଥଳରେ କରୁଛି ପୋଲିସର ଯାହା ସୂଚନା ରହିଛି ପୋଲିସ କହିବା ଅନୁଯାୟୀ ଇନୋଭା କାର୍ରେ ପାଖାପାଖି 4 ଜଣ ଥିଲେ ଏବଂ 4 ଜଣରୁ 2 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇସାରିଛି ଏହି କନଫର୍ମେସନଟା ପୋଲିସ ପକ୍ଷରୁ କରାଯାଉଛି। ଏବଂ ବସ୍ର କଥା ଯୋଉ ଆପଣ କହୁଛନ୍ତି ବସ୍ଟିର ଡ୍ରାଇଭରଙ୍କ ସଂକ୍ରାନ୍ତରେ ବିଶେଷ ଭାବେ ସୂତ୍ରରୁ ଜଣାପଡିନାହିଁ କିନ୍ତୁ ବସ୍ରେ ଯୋଉ ଯାତ୍ରୀମାନେ ରହିଥିଲେ ଏବଂ ଇନୋଭାର ଯୋଉ 2 ଜଣ ଅନ୍ୟ ଯୋଉ ଯାତ୍ରୀମାନେ ରହିଥିଲେ ସେମାନେ ମିଶାଇ ଟୋଟାଲ 18 to 20 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି ଏବଂ ଯାହା ମୁଁ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲି ଯେ ପ୍ରାଥମିକ ସ୍ତରରେ ସେମାନଙ୍କୁ ବହୁତ ଏବଂ ପରବର୍ତ୍ତୀ ସମୟରେ ଅତ୍ୟନ୍ତ ଗୁରୁତର କିଛି ଯୋଉ ଯାତ୍ରୀ ରହିଛନ୍ତି ତାଙ୍କୁ ବୁର୍ଲାକୁ ସ୍ଥାନାନ୍ତର କରାଯାଇଛି। ସ୍ଥାନୀୟ ଯିଏ ରହିଛନ୍ତି ଆଠମଲ୍ଲିକର ଉପଜିଲ୍ଲାପାଳ ଏବଂ ବିଧାୟକ ମହନ୍ତଙ୍କ ସହିତ ମଧ୍ୟ ଯାହା ସୂଚନା ଦେଇଛି ସେମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚୁଛନ୍ତି ଏବଂ ଯେହେତୁ ଏଇ ବିଳମ୍ବିତ ରାତି ପରେ ସମ୍ପୂର୍ଣ୍ଣ ଯୋଉ ରାସ୍ତାଟି ସମ୍ପୂର୍ଣ୍ଣ ଜାମ ହୋଇପଡୁଥିଲା କୌଣସି ଯାତାୟାତ ଏକ ପ୍ରକାର ଠପ୍ ହୋଇପଡୁଥିଲା ତେଣୁ ପ୍ରାଥମିକତା ରହୁଛି ଯେ ଗୁରୁତରଙ୍କୁ କିଭଳି ଆଶୁ ଚିକିତ୍ସା ତୁରନ୍ତ ଯୋଗାଇ ଦିଆଯିବ ଏବଂ ରୋଡ୍ କ୍ଲିୟରାନ୍ସ କରାଯିବ। ଏବଂ ତୃତୀୟ କଥା ହେଲା ଯୋଉ ମୃତକ ହୋଇଛନ୍ତି ତାଙ୍କର ସଠିକ୍ ପରିଚୟ ବର୍ତ୍ତମାନ ପୋଲିସ ଖୋଜୁଛି ଏବଂ ପରିଚୟ ମିଳିସାରିଲା ପରେ ତାଙ୍କର ଯୋଉ ଶବ ବ୍ୟବଚ୍ଛେଦ ପ୍ରକ୍ରିୟା ଅଛି ତାକୁ ତ୍ୱରାନ୍ୱିତ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ନିଶ୍ଚିତ ଭାବେ ତପନ ଆପଣ ଯେଭଳି ସୂଚନା ଦେଉଥିଲେ ଅନୁଗୁଳ ଜିଲ୍ଲା କିଆକଟା ଥାନା ଅଞ୍ଚଳରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ଛକ ନିକଟରେ ବସ୍ଟି ଓଲଟିଛି ଏବଂ 4 ଜଣଙ୍କର ଏଥିରେ ମୃତ୍ୟୁ ହୋଇଛି ଏବଂ ଏକାଧିକ ଜଣ ଗୁରୁତର ଆହତ ହୋଇଛନ୍ତି। ପୋଲିସ ମଧ୍ୟ ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ଧନ୍ୟବାଦ ତପନ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ। ଜଳେଶ୍ୱରରୁ ବ୍ରାଉନ୍ ସୁଗାର କିଙ୍ଗପିନ୍ ମୁନ୍ନା ଓ ସାଜନଙ୍କୁ ଉଠାଇ ନେଲା ପୋଲିସ। ଅନ୍ୟ 3 ସହଯୋଗୀଙ୍କୁ ବି ଉଠାଇ ନେଲା ପୁରୀ ପୋଲିସର ସ୍ୱତନ୍ତ୍ର ଟିମ୍। ପୂର୍ବରୁ ପୁରୀ ପୋଲିସ ଦ୍ୱାରା ବ୍ରାଉନ୍ ସୁଗାର ବ୍ୟବସାୟୀ ଗିରଫ ହୋଇଥିବା ଜଣେ ଅଭିଯୁକ୍ତ ଏମାଙ୍କ ନାଁ ପ୍ରକାଶ କରିଥିଲା, ଯାହାର ଆଧାରରେ ପୁରୀ ପୋଲିସର 7 ଜଣିଆ ଟିମ୍ ସହ ଜଳେଶ୍ୱର ପୋଲିସ ମିଳିତ ଭାବେ ଚଢ଼ାଉ କରି ଆଜି ଭୋରରୁ ଆସି 5 ଜଣଙ୍କୁ ଉଠାଇ ନେଇଛି। ତେବେ ଜଳେଶ୍ୱର ରାଜପୁର ଅଞ୍ଚଳରେ କିଙ୍ଗପିନ୍ ଛୋଟା ସାଜନଙ୍କ ସହ 2 ସହଯୋଗୀ ଗିରଫ କରିବା ସହ କିଙ୍ଗପିନ୍ ମୁନ୍ନା ସହ ଜଣେ ସହଯୋଗୀଙ୍କୁ ଗିରଫ କରିଛି ପୁରୀ ପୋଲିସ। ତେବେ ସମ୍ପର୍କିତ ଅଧିକ ସୂଚନା ଦେବେ ଜଳେଶ୍ୱର ଆମ ପ୍ରତିନିଧି ଗୋପବନ୍ଧୁ, ଫୋନ୍ଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଗୋପବନ୍ଧୁ, ଯଦି କହିବା ବାଲେଶ୍ୱର ଜଳେଶ୍ୱର ହେଉଛି ଯଦି କହିବା ଧଳା ଜହରର ଆଡ୍ଡା ସ୍ଥଳୀ ପାଲଟିଛି, କାହିଁକି ନା ପ୍ରତିଦିନ ଯଦି କହିବା ଦିନକୁ ଦିନ ସବୁବେଳେ ଏଭଳି ଭାବେ ଖବର ଆସୁଛି ଏବଂ ଆଜି ଭୋରୁ ଯାହା 5 ଜଣଙ୍କୁ ପୁରୀ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଉଠାଇ ନେଇଛି, ତେବେ ସେ ନେଇ ଅଧିକ ଅପଡେଟ୍ କ'ଣ ରହିଛି? ଏବେ ଆମେ ସମସ୍ତେ ଜାଣିଛନ୍ତି ଓଡ଼ିଶାରେ ଯଦି ଆମେ କହିବା ଜଳେଶ୍ୱର ହେଉଛି ବ୍ରାଉନ୍ ସୁଗାର ଡିପୁ, ଅନ୍ୟ ପ୍ରକାର ବାରମ୍ବାର ମଧ୍ୟ ଏଠି ବ୍ରାଉନ୍ ସୁଗାର ଛୋଟ ମୋଟ ବ୍ରାଉନ୍ ସୁଗାର ଯୋଉ ବ୍ୟବସାୟ କରନ୍ତି ଯୋଉମାନେ ଡିଲର ସେମାନଙ୍କୁ ମଧ୍ୟ ଗିରଫ କରୁଛି। ଏସ୍ଟିଏଫ୍ ତ କେତେବେଳେ ପୁଣି ପୋଲିସର ସ୍ୱତନ୍ତ୍ର ଟିମ୍ ମଧ୍ୟ ଗିରଫ କରୁଛି। ତେବେ ସବୁଠାରୁ ବଡ କଥା ହେଲା ଆଜି ପୁରୀର ସ୍ୱତନ୍ତ୍ର ଟିମ୍, 7 ଜଣିଆ ସ୍ୱତନ୍ତ୍ର ଟିମ୍ ଜଳେଶ୍ୱର ପହଞ୍ଚିଥିଲେ। ଜଳେଶ୍ୱର ପୋଲିସ ସହାୟତାରେ ଯୋଉ କ୍ୱିଙ୍କ୍ କୁହାଯାଉଛି ଛଟା ସାଜନ,
তিন সহযোগী এবং মুনার জনে সহযোগী মুনা যে রয়েছে মাস্টার মাইন্ড যে কি বাংলাদেশ রু ওড়িশা কু যে ব্রাঞ্চ আসিবার প্রমুখ ভূমিকা রয়েছে মুনার তাকে মধ্য গিরফ করছি পুরী পুলিশ স্বতন্ত্র টিম তবে সূচনা মুতাবক পূর্ব আমি জানি গতকাল আমি এসটিএমও দ্বারা যে সূচনা দিয়েছি হাসিরুদ্দিন বক্স কু যে এসটিএফ গিরফ করে পরে পরবর্তী ইয়ে কিছুদিন পূর্বর মধ্যে পুলিশ দ্বারা ব্রাউন সুয়ার চালান করুথিবার দুইজনকু মধ্যে গিরফ করিথিলা সেমানক পাখর যা তদন্ত পরে সেমানে এমানকর এই পাঁচ জনক নাম সামনাকু আসিলা এবং পুরী পুলিশ এবং জলেশ্বরু আসি জলেশ্বর পুলিশ সহায়তার এমানকু আজি ভোরু সেমানক ঘরে চড়াও করিথিলা সেমানকু গিরফ মধ্যে করিছি তবে তাঙ্ক সহিত দুইটি বাইক মধ্যে জবত হইথিবা সূচনা মিলিছি তবে গোপবন্ধু যে পাঁচ জনক পুলিশ উঠাই নেইছি পুরী পুলিশর স্বতন্ত্র টিম যা উঠাই নেইছি সাজনক এবং তার সহযোগী কু তবে সেমানক নিকটরু অধিকা কিছু সূচনা মিলি পারছি কি চের কেতে যাই লম্বিছে এবং কেউ কেউ মানে এথিরে সামিল অছন্তি সেহেতু তদন্ত সাপেক্ষে আমি আমি সেমানক মধ্যে প্রতিক্রিয়া নেওয়া পাই চাইছিলু কিন্তু সেমান কোনসি প্রকার আম বাগের প্রতিক্রিয়া হস্তগত হয়ে পারিনি যে স্বতন্ত্র টিম্র তবে এয়াকু নেই অধিক মধ্যে তদন্ত কাহিঁকি না দুই জনক যে যেতবেলে পুরী উপ পুরী যে পুরী অঞ্চলের যেতবেলে দুই জনক ব্রাউন সুগার সহ দুই জনক গিরফ দুই যুবক গিরফ করা হয়েছিল সেমানক তদন্ত করা যাওয়ার পরে এমানক এই পাঁচ জন পাঁচ জনক নাম আসিলা তবে এমানক যে ট্রাক করে করা যাইছিল পুরী পুলিশ দ্বারা ট্রাক করা যাইছিল ট্রাক পরে আজি ভোর সেমানক চড়া করা হয়তো এমানক তদন্ত পরে এমানক পছ পটে আউ কি অছি আউ কি মাস্টার মাইন্ড অছি সেমানক হয়তো আগামী দিনরে যা পুলিশ সামনা কোণিবে বলি সূচনা রয়েছে ହଁ ନିଶ୍ଚିତ ଭାବେ ଗୋପବନ୍ଧୁ ଆପଣ ଯେଭଳି ସୂଚନା ଦେଉଥିଲେ ବାଲେଶ୍ୱର ଜଳେଶ୍ୱର ଯଦି କହିବା ଓଡ଼ିଶାର ଡିପୋ ପାଲଟିଛି କାହିଁକି ନା ବ୍ରାଉନ ସୁଗାରର ଅଧିକ କାରବାର ଏଠାରେ ହିଁ ହେଉଛି ଏବଂ ପୋଲିସ ମଧ୍ୟ ବାରମ୍ବାର ଚଢ଼ାଉ କରି ଅନେକଙ୍କୁ ଗିରଫ ମଧ୍ୟ କରୁଛି ଧନ୍ୟବାଦ ଗୋପବନ୍ଧୁ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ କେନ୍ଦ୍ରାପଡ଼ାରେ ନ୍ୟାୟ ପାଇଁ ଥାନାକୁ ଯାଇଥିବା ମହିଳାଙ୍କୁ ପୋଲିସର ଦୁର୍ବ୍ୟବହାର ଘଟଣାରେ କାର୍ଯ୍ୟାନୁଷ୍ଠାନ କେବେ ଘଟଣାକୁ ତିନି ଦିନ ବିତି ଯାଇଥିଲେ ବି ଏଯାଏଁ ପୋଲିସ କୌଣସି ଆକ୍ସନ୍ ନେଇନାହିଁ ପାରିବାରିକ କଳହ ସମସ୍ୟାକୁ ନେଇ ଚନ୍ଦନପୁର ପଞ୍ଚାୟତର ସୁନିତା ନାଥ ଶର୍ମା 14 କୁଲାଟ ଫାଣ୍ଡି ଯାଇଥିଲେ ହେଲେ ସମସ୍ୟା ଶୁଣି ସମାଧାନ କରିବା ପରିବର୍ତ୍ତେ ମହିଳାଙ୍କୁ ଗଳା ଧକ୍କା ଦେଇ ତଡ଼ିଦେଲେ ଫାଣ୍ଡି ଅଧିକାରୀ ବିଜୟ କୁମାର ଖଟୁଆ ନିଜ ଛୁଆ ସହ ତଳେ ପଡ଼ିଯାଇଥିଲେ ସୁନିତା ସୁନିତାଙ୍କ କାନ୍ଧ ମାଡ଼ ହୋଇଥିବା ବେଳେ ତାଙ୍କ ଛୁଆର ଓଠ ଫାଟିଛି ନ୍ୟାୟ ପାଇଁ ମହିଳା ଜଣକ ପତା ମୁଣ୍ଡାଇ ଥାନାର ଦ୍ୱାରସ୍ଥ ହୋଇଥିଲେ ହେଲେ ଏଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ହେଲାନି କ'ଣ କରୁଛି କେନ୍ଦ୍ରାପଡ଼ା ଏସ୍ପି ନୀତିଶ ଶେଖରଙ୍କ ଟିମ୍ ଜଣେ ମହିଳାଙ୍କ ଗୁହାରୀ କାନରେ ପଡ଼ୁନି କି ନା କୌଣସି ଚାପରେ ଆକ୍ସନ୍ ହେଉନି ଏସବୁକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ନ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀ ଓ ପୋଲିସ ଡିଜିଙ୍କୁ ଗୁହାରି କରିଛନ୍ତି ମହିଳା କହିଛନ୍ତି ନ୍ୟାୟ ନ ମିଳିଲେ ଆତ୍ମାହୁତି ଦେବେ ତାଙ୍କର କୌଣସି ରାଇଟ୍ ନାହିଁ ସେ ଧକ୍କା ମାରିକି ତାଙ୍କୁ ବିଦା କରିବାର ଏସ୍ପେସିଆଲି ଗୋଟେ ଛୋଟ ଛୁଆକୁ ସେ ଧରିକି ଆସିଛନ୍ତି ଆମର ଯେଉଁ ମୋ ପୋଲିସ ହଉ ଆମର ଯେଉଁ ଅଛି ସେଥିରେ କ'ଣ ଅଛି ଯେ ପ୍ରଥମ ତାଙ୍କର ନିୟମ ହେଲା ଯିଏ ଅଭିଯୋଗ ନେଇକି ଆସୁଛି ତାକୁ ଭଲ ବ୍ୟବହାର କରିବେ ତାକୁ ବସେଇବେ ତାର ଏଣ୍ଟାୟାର କଥାଟା ଶୁଣିବେ ତାକୁ ତୁମେ ଆପଣ ଏଫଆଇଆର୍ରେ ଲଜ୍ କରିବେ କି ନ କରିବେ ତାକୁ ତା ସାଙ୍ଗରେ ଡିସ୍କସନ୍ କରିକି କରିବେ ଗୋଟେ ଷ୍ଟ୍ରେଟ୍ ୱେ ମେଥଡ଼ରେ ସେଇଟା ଯିବ ଯେଉଁଟାକି ମୋ ସରକାରର ଲକ୍ଷ୍ୟ ଥିଲା ଏଠି ସିଏ କାହା ସାହସରେ ଏଇଟା କଲେ କହିହେବ ନାହିଁ କିନ୍ତୁ ଏଇଟା ଗୋଟେ ଆଜିକାର କଥା ନୁହଁ ରିପିଟେଡ଼ଲି ବାରମ୍ବାର ଏଭଳିଆ ଘଟଣା ଘଟି ଆସୁଛି ଯେଉଁଥିରେ କି ଥାନା ବାବୁମାନେ ଏଇଭଳିଆ ଅସଦାଚରଣ କରିବାରେ ଅଭ୍ୟସ୍ତ ରହୁଛନ୍ତି ଯେତେବେଳେ ମୁଁ ବି ଯେତେବେଳେ ଆମେ ଜୁଭେନାଇଲ୍ରେ ବି କାମ କରିଛୁ ଆମେ ଦେଖିଛୁ ଗୋଟେ କମ୍ପ୍ଲେନ୍ ଲଜ୍ କରିବା ପାଇଁ ଲୋକମାନେ କେତେ ହଇରାଣ ହୁଅନ୍ତି ସେଇ ଛୁଆଟିକୁ ହେଇଥିବ ସେଇ ଛୁଆଟିକୁ ଲଜ୍ ତାର କମ୍ପ୍ଲେନ୍ ଲଜ୍ କରିବା ପାଇଁ ଛୁଆଟା ତ ଆଉ କହିପାରିବନି ତାଙ୍କ ପରିବାର ଲୋକ ଯିବେ ଯେତେବେଳେ ଯିବେ କେତେଟା କମ୍ପ୍ଲେନ୍ ସେମାନେ ରଖନ୍ତି ଆଉ କେଉଁ ଭଳିଆ ଭାବରେ ରଖନ୍ତି ସେଥିପାଇଁ କେତେ ଲୋକଙ୍କର ଇଣ୍ଟରଫିୟରେନ୍ସ ଦରକାର ହୁଏ ସେଟା ଏଇଟା ମାନେ ସମସ୍ତେ ଜାଣିଛନ୍ତି ଯେ ଏଇସବୁ ଜିନିଷ ନିହାତି ଭାବରେ ଅଶୋଭନୀୟ ଇଲିଗାଲ ଏଇଟା ସେମାନେ ଆଇନକୁ ସପକ୍ଷରେ ନୁହଁ ଥାନା ଲୋକ ଯଦି ଚାପିବାକୁ ଚେଷ୍ଟା କରିବେ କୋର୍ଟରୁ ଆଶ୍ରୟ ନେଇପାରିବେ ନ୍ୟାୟ ପ୍ରକ୍ରିୟା ତାଙ୍କୁ ସଦାବେଳେ ସାହାଯ୍ୟ କରିବେ ସେ ତାଙ୍କ ଉପରେ କୌଣସି ପ୍ରକାର ଚାପ କାମ ଦିଏନି ଏବଂ ସେ ଚାହିଁବ ଯଦି କୋର୍ଟରେ ବି କେସ୍ ଫାଇଲ୍ କରିପାରିବ ଯଦି କିନ୍ତୁ ସେ ଚୁପ୍ ବସିବନି
ସେ ଯଦି ଗୋଟେ ଡରିକି କିମ୍ବା ଥାନା ଅଧିକାରୀ ତାକୁ କହିବେ ହଁ ମୁଁ ଭୁଲ କରିଦେଇଛି ଧକ୍କା ଲାଗିଗଲା ଆମେ କମ୍ପ୍ରମାଇଜ୍ କରିଦେବା ତାହେଲେ ଜିନିଷଟା ଚାପି ହେବନି ମାନେ ଆଉ ଅନ୍ୟ ଲୋକମାନେ ଏଇ ପ୍ରକାରର ପ୍ରଶ୍ରୟ ପାଇବେ ତ ସେ ଏବେ ତାକୁ ଟିକେ ସାହସ ଦେଖେଇକି ସେ ଅଧିକାରୀ ବିରୁଦ୍ଧରେ ନିଶ୍ଚିତ ଭାବରେ ଅଭିଯୋଗ କରିବାକୁ ପଡ଼ିବ ଏବଂ ସରକାରକୁ ସେ ଲୋକକୁ ଆରେଷ୍ଟ କରିବାକୁ ପଡ଼ିବ ଯଦି ସରକାର ଆରେଷ୍ଟ କରୁ ଥାନା ଅଧିକାରୀ ଗୋଟେ ମହିଳାକୁ ଏଭଳି ଭାବରେ ବ୍ୟବହାର କରିଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଡିଜି ଏବଂ ଏସ୍ପି ଏଇ ପୀଡ଼ିତା ସହିତ କଥା ହେଇକି ଯଥାରୀତି ଭାବରେ ଦଣ୍ଡ ପ୍ରକ୍ରିୟା ସେଇ ପୋଲିସ ଅଫିସରଙ୍କ ପ୍ରତି ଦଣ୍ଡ ପ୍ରକ୍ରିୟା ନିଧାନ କରନ୍ତୁ ତାହେଲେ ଯାଇକି ସୁନିତାକୁ ନ୍ୟାୟ ମିଳେ ଆସିବା ପରବର୍ତ୍ତୀ ଖବରକୁ ଆଜିଠାରୁ କଟକ ସହରରେ ଆରମ୍ଭ ହେବାକୁ ଯାଉଛି ପ୍ରଥମ ସେରୋ ସର୍ଭେ ତେବେ ପ୍ରଥମ ପର୍ଯ୍ୟାୟରେ ସହରର 25 ୱାର୍ଡରେ ହେବ ସର୍ଭେ ପ୍ରତ୍ୟେକ ୱାର୍ଡରୁ 70 ଜଣଙ୍କ ସାମ୍ପଲ ନେଇ ସର୍ଭେ କରାଯିବ ଯେଉଁମାନେ ସାମ୍ପଲ ଦେବେ ସେମାନଙ୍କ ନାଁ ମଧ୍ୟ ଗୋପନ ରଖାଯିବ ଏନେଇ ସିଏମ୍ସି ପକ୍ଷରୁ ଟିମ୍ ଗଠନ କରାଯାଇଛି ଏହି ଟିମ୍ରେ ୱାର୍ଡ ଅଫିସର ସ୍ୱାସ୍ଥ୍ୟକର୍ମୀ ଏନ୍ଏନ୍ଏମ୍ ଅଙ୍ଗନବାଡ଼ି ଦିଦି ସାନିଟାରୀ ଇନ୍ସପେକ୍ଟର ସାମିଲ ହେବେ ସେରୋ ସର୍ଭେ କରିବା ଦ୍ୱାରା ସହରର ରୋଗ ପ୍ରତିଷେଧକ ଶକ୍ତି ବା ଆଣ୍ଟିବଡି କେତେ ବିକଶିତ ହେଉଛି ତାହା ଜଣାପଡ଼ିବ ଏହି ସର୍ଭେ ଆଜିଠାରୁ ଆରମ୍ଭ ହୋଇ ଆଗାମୀ 5 ତାରିଖ ଯାଏଁ ଚାଲିବ ବୋଲି କହିଛନ୍ତି ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ କରୋନା ପାଇଁ ମାର୍ଚ୍ଚ ମାସରୁ ବନ୍ଦ ରହିଥିବା ରାଜଧାନୀର ବିଭିନ୍ନ ଆହାର କେନ୍ଦ୍ରଗୁଡ଼ିକ ସୋମବାରଠାରୁ ଖୋଲିବ ଏବେ 4 ହସ୍ପିଟାଲ ନିକଟରେ 5 କେନ୍ଦ୍ର ଚାଲୁଥିବା ବେଳେ ରାଜଧାନୀର ପ୍ରମୁଖ ସ୍ଥାନରେ ଥିବା ବାକି 7 ଆହାର କେନ୍ଦ୍ର ଖୋଲିବ ସୋମବାରଠାରୁ ବରମୁଣ୍ଡା ବସ୍ଷ୍ଟାଣ୍ଡ ନୂଆପଲ୍ଲୀ ୟୁନିଟ୍ 2 ମାଳିସାହି କଳ୍ପନା ଛକ ମଞ୍ଚେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରେ ଥିବା 7 ଯାକ ଆହାର କେନ୍ଦ୍ର ଖୋଲିବ ଏହା ପୂର୍ବଭଳି ପୂର୍ବାହ୍ନ 11 ଅପରାହ୍ନ 3 ପର୍ଯ୍ୟନ୍ତ ଖୋଲିବ ଏବଂ ଏମ୍ସ ହସ୍ପିଟାଲ ନିକଟରେ 2, କ୍ୟାପିଟାଲ ହସ୍ପିଟାଲ ନିକଟରେ ଗୋଟିଏ କଳିଙ୍ଗ ହସ୍ପିଟାଲ ନିକଟରେ ଗୋଟିଏ ସମ୍ସ ହସ୍ପିଟାଲ ନିକଟରେ ଗୋଟିଏ ଆହାର କେନ୍ଦ୍ର ଚାଲିଛି କୋଡ଼ିଏ ବର୍ଷ ପାକିସ୍ତାନ ଜେଲ୍ରେ ବନ୍ଦୀ ରହିବା ପରେ ଘରକୁ ଫେରୁଛନ୍ତି ଜଣେ ଓଡ଼ିଆ ସୁନ୍ଦରଗଡ଼ କୁତ୍ରା ବ୍ଲକ ଅନ୍ତର୍ଗତ କଟଙ୍ଗ ଜଙ୍ଗା ଟୋଲିର ଯୁବକ ବିର୍ଜୁ କୁଲୁ ଦୀର୍ଘ 20 ପାକିସ୍ତାନର ଲାହୋର ଜେଲ୍ରେ ବନ୍ଦୀ ଭାବେ ରହିବା ପରେ ନିଜ ଘରକୁ ଫେରୁଛନ୍ତି ମିଳିଥିବା ସୂଚନା ଅନୁଯାୟୀ ବିର୍ଜୁ ଯୁବକ ଥିବା ସମୟରେ ଘର ଛାଡ଼ି ପଳାଇଥିଲେ ଏବଂ ଭୁଲ ବଶତଃ ପାକିସ୍ତାନ ସୀମା ଅତିକ୍ରମ କରି ପଳାଇଥିଲେ ପିଲାଟି ଦିନରୁ ସେ ମାନସିକ ଅନଗ୍ରସର ଥିବାରୁ ସେ ଏପରି କରିଥିବା କୁହାଯାଉଛି ଗତ 16 ତାଙ୍କୁ ପାକିସ୍ତାନ ଜେଲ୍ରୁ ମୁକ୍ତ କରାଯାଇଥିବା ଜଣାପଡ଼ିଛି ଖୋଲୁଛି ଭାନୁମତିର ପେଡ଼ି ଜିଲ୍ଲାକୁ ଜିଲ୍ଲା ଲମ୍ବିଛି ସମବାୟ ଦୁର୍ନୀତିର ଚେର ପ୍ରଥମେ ଆଠଗଡ଼ ଆଉ ଏବେ ଏଥିରେ ସାମିଲ ହୋଇଛି ନୟାଗଡ଼ ଜିଲ୍ଲା ଅଡିଟ୍ ରିପୋର୍ଟ ବେଳେ ଧରାପଡ଼ିଛି ଗତ 2 ଭିତରେ ହୋଇଥିବା ସମବାୟ ଦୁର୍ନୀତିର ସତ ଖୋଲୁଛି ଭାନୁମତିର ପେଡ଼ି ରାଜ୍ୟ ସମବାୟ ବିଭାଗରେ ବଡ଼ କେଳେଙ୍କାରୀ ସମବାୟ ଜମାକାରୀଙ୍କ ଯନ୍ତ୍ରଣା ଆଠଗଡ଼ ଡେଇଁ ଏବେ ପହଞ୍ଚିଛି ନୟାଗଡ଼ରେ ସେଠି 2 ଆଉ ଏଠି 6 ଘୋଟାଲା ଆଠଗଡ଼ ଗୁଡ଼ିଝାଟିଆ ଧୈପୁର ଆଉ ଏବେ ଜିଲ୍ଲା ଡେଇଁ ସମବାୟ ଦୁର୍ନୀତି ଚେର ଯାଇ ପହଞ୍ଚିଛି ନୟାଗଡ଼ର ଓଡ଼ଗାଁ ସମବାୟ ବ୍ୟାଙ୍କରେ ଓଡ଼ଗାଁ ସମବାୟ ବ୍ୟାଙ୍କ ଅଧୀନ କୁରାଳ ସମବାୟ ସମିତିରେ ଟଙ୍କା ରଖିଥିଲେ ଶହ ଶହ ଜମାକାରୀ ହେଲେ ମୁଣ୍ଡ ଝାଳ ତୁଣ୍ଡେ ମାରି ନିଜ କଷ୍ଟ ଅର୍ଜିତ ଟଙ୍କା ରଖିଥିବା ଗରିବ ଜମାକାରୀ ଏବେ ନିଜ ଜମା ଟଙ୍କା ଫେରି ପାଇବାକୁ ଏ ଅଫିସରୁ ସେ ଅଫିସ ଦୌଡ଼ି ନିରାଶ ହେଉଛନ୍ତି ଅନ୍ୟପକ୍ଷେ ତଦନ୍ତ ଓ ଆଇନ କାନୁନର ଗଳାବାଟ ଦେଇ ନୟାଗଡ଼ ସମବାୟ ବ୍ୟାଙ୍କ କର୍ତ୍ତୃପକ୍ଷ ଗତ 3 ଧରି ପ୍ରାୟ 3,800 ଜଣ ଚାଷୀଙ୍କ 6 ଉର୍ଦ୍ଧ୍ୱ ଜମା ଟଙ୍କା ଫେରାଉ ନଥିବା ବେଳେ ଏହି ସମବାୟ ମହାଦୁର୍ନୀତିର 2 ପରେ ବି ଏଯାଏ ଏଥିରେ ସମ୍ପୃକ୍ତ ଦୋଷୀ ଅଧିକାରୀଙ୍କ ବିରୋଧରେ କୌଣସି ବି କାର୍ଯ୍ୟାନୁଷ୍ଠାନ ହୋଇନଥିବା ଅଭିଯୋଗ ହୋଇଛି ଡିପୋଜିଟର ମାନେ ଯେଉଁମାନେ ଟଙ୍କା ଡିପୋଜିଟ୍ ରଖିଥିଲେ ସୋସାଇଟିରେ ସେମାନଙ୍କ ଟଙ୍କାକୁ ଏମାନେ ସୋସାଇଟି କର୍ତ୍ତୃପକ୍ଷ ବ୍ୟାଙ୍କ କର୍ତ୍ତୃପକ୍ଷ ଦେଉନାହାନ୍ତି ଡିପୋଜିଟ୍ ଟଙ୍କାକୁ ଫେରୁନାହାନ୍ତି ଲୋକଙ୍କର ଡବଲ ହେଇକି ଟ୍ରିପଲ ହେବା ଅବସ୍ଥାରେ ଗଲାଣି ଏବଂ ଏହା ଗୋଟେ କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରାଯାଉ ଯେହେତୁ ଏଇଟା ଇକୋନୋମିକ ଅଫେନ୍ସ ଚିଟ୍ଫଣ୍ଡ ଭଳିଆ ଗୋଟେ ସଂସ୍ଥା କେସ୍ ହେଇଛି ତେଣୁ ଏଥିରେ ସମସ୍ତ ଯେଉଁମାନେ ଟଙ୍କା ନେଇଛି ସେ ବ୍ୟାଙ୍କ କର୍ତ୍ତୃପକ୍ଷ ହୁଅନ୍ତୁ ସୋସାଇଟି କର୍ତ୍ତୃପକ୍ଷ ହୁଅନ୍ତୁ ଏ କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରାଯାଉ ଅଡିଟ୍ ରିପୋର୍ଟ କହୁଛି ଚାଷୀମାନଙ୍କର 6 ଟଙ୍କା ଆତ୍ମସାତ କରାଯାଇଛି ଯାହାଫଳରେ କି ଚାଷୀମାନେ ବାରମ୍ବାର ଆନ୍ଦୋଳନ କରିବା ସତ୍ତ୍ୱେ ବାରମ୍ବାର ତାଙ୍କର ଦାବି ଉପସ୍ଥାପନ କଲେ ମଧ୍ୟ କେହି ଶୁଣୁନାହାନ୍ତି
ଆଜି ସରକାର କ'ଣ ପାଇଁ ନିରବ ରହିଛି, ସେଥିପାଇଁ ଆଜି ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସ୍ଥାନୀୟ ବିଧାୟକ ମନ୍ତ୍ରୀଙ୍କୁ ମଧ୍ୟ ବାରମ୍ବାର ଲୋକମାନେ କହିବା ସତ୍ତ୍ୱେ ସେ ମଧ୍ୟ ନିରବ ଅଛନ୍ତି, କେହି ବର୍ତ୍ତମାନ ତାଙ୍କ ଗୁହାରି ଶୁଣୁନାହାନ୍ତି, ନା କଲେକ୍ଟର ଶୁଣୁଛନ୍ତି ନା ପ୍ରଶାସନ ଶୁଣୁଛି। ସେପଟେ ଏପର୍ଯ୍ୟନ୍ତ କାହିଁକି ନିଆଯାଇ ନାହିଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ପଚରାଯିବାରୁ ଏମିତି ଉତ୍ତର ରଖିଥିଲେ ନୟାଗଡ଼ ସମବାୟ ବ୍ୟାଙ୍କ ସମ୍ପାଦକ ସୁଶାନ୍ତ କୁମାର ଖମାରୀ। ବ୍ୟାଙ୍କ ତରଫରୁ ଟଙ୍କା ଫେରସ୍ତ ପାଇଁ ସେମିତି କିଛି ତ ନାହିଁ ପ୍ରୋଭିଜନ। ତ ବର୍ତ୍ତମାନ ଏଗେନ୍ ଆମର RCS ଅଣ୍ଡର ସେକ୍ସନ 65 ଇନକ୍ୱାରି ଚାଲିଛି। ତ ଇନକ୍ୱାରି ଚାଲିଲା ପରେ ଯାହା ତାଙ୍କର ଫାଇଣ୍ଡିଙ୍ଗସ ଆସିବ, ବେସିଂ ଅନ୍ ଦାଟ୍ ଆମେ ଯାହା ଇନଷ୍ଟ୍ରକ୍ସନ ଆସିବ ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ଆଠଗଡ଼ ଆଉ ଏବେ ନୟାଗଡ଼ ଭାତହାଣ୍ଡିରୁ ଭାତ ଚିପିଲା ପରି ଏଠି ଗୋଟିଏ ପରେ ଗୋଟିଏ ସମବାୟ ସମିତିରେ ହୋଇଥିବା ଘୋଟାଲା ପଛର ଚିତ୍ର ସାମ୍ନାକୁ ଆସୁଛି। ଏଠି ବଡ଼ ପ୍ରଶ୍ନ, ସମବାୟ ମନ୍ତ୍ରୀ କରୁଛନ୍ତି କ'ଣ? ଅଭିଯୋଗ ପରେ ବି କାହିଁକି ନିଆଯାଉନାହିଁ କୌଣସି କାର୍ଯ୍ୟାନୁଷ୍ଠାନ? କାହିଁକି ଏ ପ୍ରସଙ୍ଗରେ ଚୁପ୍ ରହିଛନ୍ତି ସମବାୟ ମନ୍ତ୍ରୀ ରାଜା ସ୍ୱାଇଁ? ଘୋଟାଲା ପଛରେ କାହା ହାତ ରହିଛି? ଉତ୍ତର ରଖିବେ କି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ? ନୟାଗଡ଼ରୁ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅଗଷ୍ଟ ନ୍ୟୁଜ୍। ଆସିବା ପରବର୍ତ୍ତୀ ଖବରକୁ। ପ୍ରଚାର ପରେ ପ୍ରସ୍ତୁତି ଭୋଟ ପାଇଁ, ସେଥିପାଇଁ ନିର୍ବାଚନ ମଣ୍ଡଳୀରେ ଥିବା ପୋଲିଂ ବୁଥକୁ ବାହାରି ସାରିଛନ୍ତି ପୋଲିଂ ପାର୍ଟି। ସେହିପରି ଏଥର ଭୋଟ ପାଇଁ ଆଶା କର୍ମୀ ଏବଂ ସ୍ୱେଚ୍ଛାସେବୀଙ୍କୁ ନିୟୋଜିତ କରାଯାଇଛି। ବାଲେଶ୍ୱରରେ 386 ପୋଲିଂ ପାର୍ଟି, ତିର୍ତ୍ତୋଲରେ 373 ପୋଲିଂ ପାର୍ଟି ନିୟୋଜିତ ହୋଇଛନ୍ତି। ଉପନିର୍ବାଚନ ପାଇଁ ତିର୍ତ୍ତୋଲ ଓ ବାଲେଶ୍ୱରରେ ସରିଛି ପ୍ରଚାର। ଅଣ ଭୋଟରମାନେ ନିର୍ବାଚନୀ ମଣ୍ଡଳୀ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ମତଦାନ ପାଇଁ 800 ଆଶାକର୍ମୀ ଓ 800 ସ୍ୱେଚ୍ଛାସେବୀ ନିୟୋଜିତ ହୋଇଛନ୍ତି। ଭୋଟିଂ ବେଳେ କୋଭିଡ୍ ନିୟମ ପାଳନକୁ ବିଶେଷ ଗୁରୁତ୍ୱ ଦିଆଯିବ। ବାହାର ନିର୍ବାଚନ ମଣ୍ଡଳୀର ଲୋକେ ଅଞ୍ଚଳ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ବାଲେଶ୍ୱରରେ 346 ପୋଲିଂ ପାର୍ଟି, ତିର୍ତ୍ତୋଲରେ 373 ପୋଲିଂ ପାର୍ଟି ନିୟୋଜିତ ହୋଇଛନ୍ତି। 329 ଲାଇସେନ୍ସ ସରେଣ୍ଡର କରାଯାଇଛି। ସତର୍କତା ସ୍ୱରୂପ 3668 ଜଣଙ୍କୁ ଅଟକ ରଖାଯାଇଛି। NBW 410 ବୁକ୍ ହୋଇଛନ୍ତି। ଅବକାରୀ ଜବତ ପରିମାଣ 7,29,000 ଟଙ୍କା। ନିୟମ ଉଲ୍ଲଂଘନ ନେଇ 52 ମାମଲା ରୁଜୁ ହୋଇଛି। 11,205 ଲିଟର ମଦ ଜବତ ହୋଇଛି। ଏକ୍ସାଇଜ୍ର ବି ଏନ୍ଫୋର୍ସମେଣ୍ଟ ଜୋରସୋରରେ କରାଯାଇଛି। ୟା ଭିତରେ 11,205 ବଲ୍କ ଲିଟର ଲିକର ସିଜ୍ ହୋଇଛି, ଯାହାର ଭାଲ୍ୟୁ ହେଲା 17,30,000। ମଡ଼େଲ କୋଡ୍ ଭାଇଲେସନ୍ ଆର୍ କୋଭିଡ଼ ଭାଇଲେସନ୍ରେ ଗୁଡ଼ାଏ କେସ୍ ଆମ ନଜରକୁ ଆସିଥିଲା। ଆମର ଯେ ଫ୍ଲାଇଙ୍ଗ ସ୍କ୍ୱାଡ୍ ଅନ୍ୟମାନେ ଫିଲ୍ଡକୁ ଯେତେବେଳେ ବୁଲିଲେ, ସେମିତି 52 ନମ୍ବର ଅଫ୍ କେସେସ୍ ରେଜିଷ୍ଟର କରାହେଇଛି ପଲିଟିକାଲ ପାର୍ଟି କ୍ୟାଣ୍ଡିଡେଟ୍ କି ସପୋର୍ଟର ଅଗେନ୍ଷ୍ଟରେ 52 କେସ୍ ରେଜିଷ୍ଟର କରାହେଇଛି। ତା ଭିତରୁ ବିଦାଉଟ୍ ପରମିସନ୍ ମିଟିଂ କରିବା, ବିଦାଉଟ୍ ପରମିସନ୍ ଲାଉଡ୍ ସ୍ପିକର ୟୁଜ୍ କରିବା, ଆଉ କୋଭିଡ଼ ଗାଇଡ଼ଲାଇନ୍କୁ ଭାଇଲେଟ୍ କରିବା, ଏ ତିନିଟା ଟାଇପ୍ର ଭାଇଲେସନ୍ ଥିଲା। ସେପଟେ ବୁଥ୍ ଗୁଡ଼ିକୁ ବାହାରିଛନ୍ତି ପୋଲିଂ ପାର୍ଟି। ତିର୍ତ୍ତୋଲ ପାଇଁ ଜଗତସିଂହପୁର SBM କଲେଜ ପରିସରରେ କରାଯାଇଥିବା ହବ୍ ସେଣ୍ଟରରୁ ପୋଲିଂ ପାର୍ଟିଗୁଡ଼ିକୁ ନିର୍ବାଚନୀ ମଣ୍ଡଳୀ ଅଧୀନରେ ଥିବା ତିର୍ତ୍ତୋଲ, ରଘୁନାଥପୁର ଓ ବିରିଡ଼ି ବ୍ଲକର ମୋଟ 373 ମତଦାନ କେନ୍ଦ୍ରକୁ ପଠାଯାଇଛି। ଏହି 373 ବୁଥ୍ ମଧ୍ୟରୁ ବିରିଡ଼ି ବ୍ଲକରେ 103, ରଘୁନାଥପୁର 110 ଓ ତିର୍ତ୍ତୋଲ ବ୍ଲକର ସର୍ବାଧିକ 160 ମତଦାନ କେନ୍ଦ୍ର ଥିବାବେଳେ ସେଥିମଧ୍ୟରୁ 155 ମତଦାନ କେନ୍ଦ୍ର ସମ୍ବେଦନଶୀଳ ବୋଲି ଜଣାଯାଇଛି। ଉପନିର୍ବାଚନ ପରିଚାଳନା ପାଇଁ  1940 ପ୍ରିଜାଇଡିଂ ଅଫିସର ଓ ପୋଲିଂ ଅଫିସର ନିୟୋଜିତ ହୋଇଥିବା ବେଳେ 33 ଜଣ ସେକ୍ଟର ଅଫିସର ନିୟୋଜିତ ହୋଇଛନ୍ତି। ଏହି ଉପନିର୍ବାଚନ ପାଇଁ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ 62 ଜଣ CAPF, 37 ୱେବକାଷ୍ଟିଂ, 40 ମାଇକ୍ରୋ ଆଡଭାଇଜର, 5 ଭିଡ଼ିଓଗ୍ରାଫି ଟିମ୍ ନିୟୋଜିତ ହୋଇଛନ୍ତି। ସେହିପରି ବାଲେଶ୍ୱର ଉପନିର୍ବାଚନ ପାଇଁ 67 ସମ୍ବେଦନଶୀଳ ବୁଥ୍ ଚିହ୍ନଟ ହୋଇଥିବା ବେଳେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମୋଟ 346 ବୁଥ୍ କରାଯାଇଥିବା ବେଳେ 1,800 ପୋଲିଂ ଏବଂ ପ୍ରିଜାଇଡିଂ ଅଫିସର ନିୟୋଜିତ ହୋଇଛନ୍ତି। ପ୍ରତି 1,000 ଭୋଟରଙ୍କ ପାଇଁ ଗୋଟିଏ ବୁଥ୍ କରାଯାଇଛି। ଟୋଟାଲ 346 ବୁଥ୍ସ ଅଛନ୍ତି। ସେ 346 ବୁଥ୍କୁ ହମ୍ ଦୋ ଭାଗରେ ବାଟିଛି। ୱାନ୍ ଇଜ୍ ଯୋ ବୁଥ୍ ସଦର ବ୍ଲକ ଏରିଆରେ ଅଛି, ସେକେଣ୍ଡ ମ୍ୟୁନିସିପାଲିଟି ଏରିଆ ବୁଥ୍ସ। ତ ଆଗରୁ ମର୍ଣ୍ଣିଂ 8 o'clock ସେ ଡିସ୍ପର୍ସଲ ଅଫ୍ ବୁଥ୍ସ ଫର୍ ଆପଣଙ୍କ ବ୍ଲକ ଏରିଆ ଆରମ୍ଭ ହେଇଗଲା। ଆଣ୍ଡ 1 o'clock ହମ୍ ଡାକିଛି ଷ୍ଟାଫ୍ ଯୋ ମ୍ୟୁନିସିପାଲିଟି ଏରିଆରେ ଡିପ୍ଲୟ ହେଇଛି। ଯେଉଁମାନେ ପୋଲିଂ କର୍ମଚାରୀ ଅଛନ୍ତି ସେମାନେ ଆଜି ଆସି ରିପୋର୍ଟ କରିଛନ୍ତି ଏବଂ ସେମାନେ ଆଜି ଏଠୁ ଜିନିଷପତ୍ର ନେଇକରି ପୋଲିଂ ବୁଥ୍ ପାଇଁ ଯିବେ। ଆପଣ ଜାଣିଛନ୍ତି 373 ବୁଥ୍ରୁ 155 ବୁଥ୍ ଆମର ସେନ୍ସିଟିଭ୍ ବୁଥ୍ ଅଛି ଏବଂ ସେହି ସେନ୍ସିଟିଭ୍ ବୁଥ୍ମାନଙ୍କରେ ଆମେ CSMP 62 ବୁଥ୍ରେ, ତାପରେ ଆପଣଙ୍କର 40 ଜଣ ମାଇକ୍ରୋ ଅବଜର୍ଭର,
37টা আমি ওয়েবকাস্টিং তা সহিত 16টারে আমি ভিডিও ক্যামেরা এবং সিসিটিভি বন্দোবস্ত করেছি আমি তো টোটাল এসওপি যে দিয়া হয়েছি সেতিরে ডিষ্টান্স মেটেন করা প্রথম কথা হচ্ছে যে দুই গজ দূরতায় সমস্তে মাস্ক পিঁধবে এবং হচ্ছে আমার যে স্যানিটাইজ হব সে সব বাহার আমার বিএলও আশাকর্মী অঙ্গনবাড়ি কর্মী থাকবে সে দায়িত্ব সব থাকবে ভিতর গলা বেলকু সে গোটে হাতে গ্লোভস পিঁধবে এবং ভোটিং হব তারপরে এথর কোভিড কটকা ভিতরে মতদান করবে ভোটর তা পূর্ব সব বুথ স্যানিটাইজ করা যাই ভোট দেওয়া যা বেড়ে মাস্ক পিঁধা বাধ্যতামূলক করা সামাজিক দূরতা রক্ষা করা গুরুত্ব দিয়েছে ମତଦାନ ପୂର୍ବରୁ ଭୋଟରଙ୍କ ଥର୍ମାଲ ସ୍କାନିଂ କରାଯିବ ତିର୍ତ୍ତୋଲରେ ମୋଟ 2,49,153 ଜଣ ମତଦାତା ସେମାନଙ୍କ ମତ ସାବ୍ୟସ୍ତ କରିବେ ସେହିପରି ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ଭୋଟ ଦେବେ 2,30,297 ଜଣ ଭୋଟର ବାଲେଶ୍ୱରରୁ ପ୍ରକାଶ ମହାନ୍ତି ରୋଶନ ରଥଙ୍କ ସହ ତିର୍ତ୍ତୋଲରୁ ମାନସ କାନୁଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ବର୍ତ୍ତମାନ ଅର୍ଗସ ଅପଡେଟ୍ରେ ସମୟ ସରିଛି ଅଧିକ ଖବର ପାଇଁ ଆମ ୱେବସାଇଟ୍ ଭିଜିଟ୍ କରିପାରିବେ ଅର୍ଗସ ନ୍ୟୁଜ୍ ନମସ୍କାର